ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିବା ଦରକାର। କାରଣ ରାଜ୍ୟ ସରକାର ଯେତେବେଳେ ବହୁତ କଥା କହୁଛନ୍ତି, ବହୁତ କଥା କରୁଛନ୍ତି ବୋଲି ଡିମ୍ ଡିମ୍ ପିଟୁଛନ୍ତି, ସେ ସମୟରେ ଯଦି ସେ ତାଙ୍କର ଗୋଟେ ସୀମା ନିର୍ଦ୍ଧାରଣ କରିପାରିବେନି, ସେ ଅଞ୍ଚଳର ବିକାଶ କରିପାରିବେ ନାହିଁ, ତାହେଲେ ସ୍ୱାଭାବିକ ରୂପେ ପଡ଼ୋଶୀ ରାଜ୍ୟ ଆସିକରି ସେଠି ବିକାଶ ବି କରିବ ଏବଂ ନିଜର ବୋଲିକିରି କହିବ, ଏଥିରେ କିଛି ଅସୁବିଧା ନାହିଁ। ସେଇଥିପାଇଁ ମୁଁ ଆଗ୍ରହ କରୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଆଉ ନ ଶୋଇକିରି ସେ ଅଞ୍ଚଳକୁ ଯାଇକରି ସିଧାସଳଖ ସେ ଅଞ୍ଚଳର ବିକାଶ ମାନେ କାମକୁ ଦେଖନ୍ତୁ ଏବଂ ଲୋକଙ୍କୁ ବୁଝାନ୍ତୁ। ଯଦି ବାସ୍ତବରେ ଓଡ଼ିଶା ସୀମା ହେଇଥିବ ଓଡ଼ିଶା ଭିତରେ ରହୁ, ଯଦି ଆନ୍ଧ୍ରପ୍ରଦେଶ ସୀମାରେ ଥିବ ତାହେଲେ ସେ ଆନ୍ଧ୍ରପ୍ରଦେଶକୁ ଯାଉ।